ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଥରେ ଜନୈକ ଭାଇ ପଚାରିଲେ, ଠାକୁର, ଆମେ ଆପଦ ବିପଦରେ ପଡ଼ି ଆପଣଙ୍କୁ ଯେତେବେଳେ ଆକୁଳ ଭାବରେ ଡାକୁ, ସେତେବେଳେ ଆପଣ କ'ଣ ଆମ ଡାକ ଶୁଣିପାରନ୍ତି? ଶ୍ରୀ ଶ୍ରୀ ଠାକୁର ସ୍ମିତ ହାସ କରି କହିଲେ, ତୁମର ଅନ୍ତରର ଠାକୁର ଯେତେବେଳେ ଶୁଣିପାରନ୍ତି, ସେତେବେଳେ ସେଇ ଶୁଣା ମୋ ଶୁଣିବା ସହିତ ସାମିଲ ହୋଇଯାଏ। ଠାକୁର ଛାଡ଼ି ଦେଇନାହାନ୍ତି କାହାକୁ, ସେ ସମସ୍ତଙ୍କ ସଙ୍ଗରେ ହିଁ ଅଛନ୍ତି। ସାର କଥା କେବଳ ସେ ହିଁ ବହୁ ରୂପେ ବହୁ ଭାବେ ଅଛନ୍ତି। ଆମେ ଯେଉଁଠାରେ ଯେତେ ବିମୁଖ ତାଙ୍କ ପ୍ରତି, ସେ ମଧ୍ୟ ସେଠାରେ ସେତେ ଅପ୍ରକଟ ଆମ ପାଖରେ। ଜ୍ଞାତ ବା ଅଜ୍ଞାତ ସାରରେ ତାଙ୍କ ଦିଆ ସବୁକିଛି ଆମର ଦରକାର, କିନ୍ତୁ ଆମେ ଏପରି ଅକୃତଜ୍ଞ ଯେ ତାଙ୍କୁ ହିଁ ଚାହୁଁନା। ତଥାପି ସେ କିନ୍ତୁ ବିମୁଖ ହୁଅନ୍ତି ନାହିଁ, ଆମ ପ୍ରତୀକ୍ଷାରେ ଦିନ ଗଣନ୍ତି, କେବେ ଆମେ ତାଙ୍କୁ ଚାହିଁବୁ। ଯେଉଁଦିନ ପ୍ରକୃତରେ ଆମେ ତାଙ୍କୁ ଚାହିଁବୁ, ସେଦିନ ସେ ସ୍ୱୟଂ ସର୍ବମୟ ସର୍ବଶୂନ୍ୟତାର ଆକାଶରେ ପରିବ୍ୟାପ୍ତ ହୋଇ ଧରାଦେବେ ଆମ ପାଖରେ। ଆମ ଠାକୁର କ'ଣ ଯା ତା ଠାକୁର? ଏହା କହି ଗାଇ ଉଠିଲେ, ତାଙ୍କ ଗୁଣ ବଖାଣି ପାରିବ କିଏ? ସେ ଯେ ଗୁଣାତୀତ ପରମ ରତନ।